ସବୁ ସଂଗଠନରୁ ଆସୁଛନ୍ତି, କାନ୍ଦି ପକାଉଛନ୍ତି, କହି ପକାଉଛନ୍ତି ନ୍ୟାୟ ମିଳିବା ଦରକାର, ସବୁ ପବ୍ଲିକ୍ ଆସୁଛନ୍ତି, ଦେଖିଦେଉଛନ୍ତି ଯାତ୍ରା ଦେଖିଲା ଭଳିଆ, ଦେଖିକି ହଁ ହଁ ନ୍ୟାୟ କାହିଁ ମିଳୁନି କହି ପଳାଉଛନ୍ତି। କି ଜଣେ ଆଗେ ଆସୁଛନ୍ତି ଯେ ନଦିନି ହେଲାଣି, ଆଗକୁ ଝଡ଼ ବର୍ଷା ଆସୁଛି, କେଉଁଠି ରହିବ କ'ଣ ରହିବ କିଛି ବି ନାହିଁ। ତାମ୍ବର, ଯେହେତୁ ଆଜି କୋର୍ଟରେ ଶୁଣାଣି ରହିଛି, ସ୍ୱାମୀଙ୍କ ସହିତ ଶ୍ୱଶୁର ମଧ୍ୟ ସେଠାରେ ଉପସ୍ଥିତ ରହିବେ, କ'ଣ ଆଶା କରୁଛନ୍ତି ତପସ୍ୱିନୀ, କ'ଣ ଶୁଣାଣି କରିବେ କୋର୍ଟ? ଚିନ୍ମୟ, ଦେଖନ୍ତୁ ଗତ 27 ତାରିଖରେ ଯେଉଁ ଶୁଣାଣି ଥିଲା, ସେତେବେଳେ ଯେହେତୁ ଏସ୍ଡିଜିଏମ୍ଙ୍କର ଅନୁପସ୍ଥିତ ରହିଥିଲା, ଅର୍ଥାତ୍ ଏସ୍ଡିଜିଏମ୍ ଛୁଟିରେ ରହିଥିଲେ, ଏବଂ ଆଜି ଏସ୍ଡିଜିଏମ୍ ଉପସ୍ଥିତ ରହିଛନ୍ତି, ବିଶେଷ କରିକି ପ୍ରଥମେ ଯେଉଁ ପିଟିସନ୍ ଦାଏର କରିଥିଲେ ସେଥିରେ କିଛି ତ୍ରୁଟି ଦେଖାଯାଇଥିଲା। ଦ୍ୱିତୀୟ ପିଟିସନ୍, ଅର୍ଥାତ୍ ଯେଉଁ ତାଙ୍କର ପୂର୍ବରୁ ଓକିଲ ରହିଛନ୍ତି ଏଚ୍ କେ ପଟ୍ଟନାୟକ, ସିଏ ଯେଉଁ ପିଟିସନ୍ ଦ୍ୱିତୀୟ ପିଟିସନ୍ ଦେଇଥିଲେ ସେଥିରେ ମଧ୍ୟ ବର୍ତ୍ତମାନ ସମୟରେ କିଛି ତ୍ରୁଟି ଥିବା ପରିଲକ୍ଷିତ ହୋଇଛି। ବର୍ତ୍ତମାନ ତପସ୍ୱିନୀଙ୍କର କଥା ହେଉଛି, ତପସ୍ୱିନୀ ବର୍ତ୍ତମାନ ଏସ୍ଡିଜିଏମ୍ଙ୍କ ନିକଟରେ ଯେଉଁଭଳି ଭାବରେ ପ୍ରାର୍ଥନା କରିଛନ୍ତି ଯେ ମୁଁ ଆଉ ଗୋଟିଏ ଓକିଲ ପରିବର୍ତ୍ତନ କରିବି ଏବଂ ମୋର ପିଟିସନ୍କୁ ଯେଉଁଭଳି ଭାବରେ ଆଉ ଗୋଟିଏ ନୂଆ ପିଟିସନ୍ ଦେବି, ଅର୍ଥାତ୍ ଆଉ ଗୋଟିଏ ଡେଟ୍ ରଖାଯାଉ ଯେଉଁ ଡେଟ୍ରେ ମଧ୍ୟ ସେଇ ନୂଆ ପିଟିସନ୍ର ମଧ୍ୟ ଶୁଣାଣି ହୋଇପାରିବ। ବର୍ତ୍ତମାନ ସମୟରେ ତପସ୍ୱିନୀଙ୍କ ଶ୍ୱଶୁର, ସ୍ୱାମୀ ଏବଂ ତପସ୍ୱିନୀ ନିଜେ ଉପସ୍ଥିତ ଅଛନ୍ତି, ଦୁଇ ପକ୍ଷ ଯାହା ଉପସ୍ଥିତ ଅଛନ୍ତି, ଏବଂ ତପସ୍ୱିନୀ ଏସ୍ଡିଜିଏମ୍ ନିକଟକୁ ମଧ୍ୟ ଯାଇକି ବର୍ତ୍ତମାନ ସମୟରେ ଆସିଛନ୍ତି ଏବଂ ତାଙ୍କର ପିଟିସନ୍ କଥା ମଧ୍ୟ କହିଛନ୍ତି। ଆଉ ଗୋଟିଏ ପଟେ ଦେଖିବା, ତାଙ୍କର ସ୍ୱାମୀ ଏବଂ ଶ୍ୱଶୁର ଯେହେତୁ ବର୍ତ୍ତମାନ ସମୟରେ ମଧ୍ୟ ଅଛନ୍ତି, ହୁଏତ ପୁରୁଣା ପିଟିସନ୍କୁ ନେଇକି ଶୁଣାଣି ହୋଇପାରିବ କି ନାହିଁ ତାହା ମଧ୍ୟ କୋର୍ଟ ନିଷ୍ପତ୍ତି ନେବେ। ଅନ୍ୟପଟେ ଯେଉଁ ପୁରୁଣା ଯିଏ ଓକିଲ ରହିଛନ୍ତି, ଯେମିତିକି ଏଚ୍ କେ ପଟ୍ଟନାୟକ କଥା କହିବା, ତାଙ୍କୁ ପରିବର୍ତ୍ତନ କରିକି ରଞ୍ଜନ ଉପାଧ୍ୟାୟ ଅର୍ଥାତ୍ ଓରଫ୍ ବାପି ଉପାଧ୍ୟାୟକୁ ସେ ନିଜର ଓକିଲ ଭାବେ ରଖିବେ ବୋଲି ମଧ୍ୟ ନିଜର ମତ ପ୍ରକାଶ କରୁଛନ୍ତି, ଏବଂ ଯିଏ ଏସ୍ଡିଜିଏମ୍ ରହିଛନ୍ତି ଜିତେନ୍ଦ୍ର ପାଣିଗ୍ରାହୀ, ସେ ବର୍ତ୍ତମାନ ଆଜି ଉପସ୍ଥିତ ରହିଛନ୍ତି, ଏବଂ ସେ ଯାହା ଆଉ କିଛି ସମୟ ପରେ ହୁଏତ ନିଷ୍ପତ୍ତି ନେଇପାରନ୍ତି ପୁରୁଣା ପିଟିସନ୍କୁ ନେଇକି, ନତୁବା ନୂତନ ପିଟିସନ୍, ଝିଅ ଯଦି କହିବ ଯେ ପୁରୁଣା ପିଟିସନ୍ରେ ଯେଉଁ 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 କଥା କୁହାଯାଇଥିଲା, ଯେମିତିକି ଯେତେବେଳେ ତାଙ୍କୁ ଭରଣା ପୋଷଣ କଥା କୁହାଯାଇଥିଲା, ସେ ଭରଣା ପୋଷଣକୁ ସେ କାଢ଼ି ଦେଇପାରେ, ସେ ତାଙ୍କ ସ୍ୱାମୀଙ୍କ ସହିତ କେବଳ ରହିବ ସେହି ପିଟିସନ୍ ଦେଇପାରେ, ଏସବୁକୁ ନେଇକି ବର୍ତ୍ତମାନ ତୃତୀୟ ପିଟିସନ୍କୁ ନେଇକି ପୁରା ପ୍ରସ୍ତୁତ ଅଛନ୍ତି ତପସ୍ୱିନୀ, ଏବଂ ଏସ୍ଡିଜିଏମ୍ଙ୍କ ନିକଟରେ ସମସ୍ତେ ଅଛନ୍ତି। ଆମେ ମଧ୍ୟ ଦେଖୁଛୁ ଏସ୍ଡିଜିଏମ୍ ପରିସର, ମୁଁ ସହଯୋଗୀ କହିବି, ଚିତ୍ର ଦେଖାଇବେ ଯେ ଏସ୍ଡିଜିଏମ୍ଙ୍କ ନିକଟକୁ କିଛି ସମୟ ପୂର୍ବରୁ ଯାଇଥିଲେ ତପସ୍ୱିନୀ, ଏବଂ ବର୍ତ୍ତମାନ ସେ ଆସିକି ଅଛନ୍ତି କୋର୍ଟ ହଲ୍ରେ। ଆଉ ବିଶେଷ କରିକି ଯେତେବେଳେ ଶୁଣାଣି ଚାଲିଛି ବା ଶୁଣାଣିର ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟାରେ ଆଉ କିଛି ସମୟ ପରେ ଜଣାପଡ଼ିବ ଯେ ନିଷ୍ପତ୍ତି କେଉଁ ଆଡ଼କୁ ମୋଡ଼ ନେଉଛି, ପୁରୁଣା ପିଟିସନ୍କୁ ନେଇକି ଶୁଣାଣି ହୋଇପାରେ ଅବା ନତୁବା ନୂତନ ପିଟିସନ୍, ଯେମିତିକି ଯେଉଁ ଫ୍ୟାମିଲି ସମସ୍ତଙ୍କ ନଜର ରହିବ ଯେ କ'ଣ କୋର୍ଟ ଶୁଣାଣି କରୁଛନ୍ତି, ଖାସ କରି ତପସ୍ୱିନୀଙ୍କୁ କେଉଁ ବାଟରେ ଯିବା ପାଇଁ ପଡ଼ିବ। କାରଣ ବର୍ତ୍ତମାନ ଯଦି ଦେଖିବା, ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହେଲାଣି ଶ୍ୱଶୁର ଘର ସାମ୍ନାରେ ସେମିତି ଖରା ବର୍ଷା ଶୀତକୁ ଖାତିର ନକରି ସେ ପଡ଼ି ରହିଛନ୍ତି। ଆଶା କରିବୁ ଖୁବ୍ ଶୀଘ୍ର ତାଙ୍କ ସପକ୍ଷରେ ରାୟ ଆସୁ।